Hi students, good morning. Welcome to geography class. ପିଲାମାନେ ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିବା। ତୁମେମାନେ ପୂର୍ବ କ୍ଲାସରେ ମୃତ୍ତିକାର ଗଠନ, ମୃତ୍ତିକା ଗଠନର ନିୟାମକ, ମୃତ୍ତିକାର ପ୍ରକାରଭେଦ ବିଷୟରେ ପଢ଼ିଛ। ଆଜି ଆମେ ପଢ଼ିବା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ମୁଖ୍ୟତଃ ମୃତ୍ତିକା କ୍ଷୟ, ପଢ଼ିବା ମୃତ୍ତିକା କ୍ଷୟର କାରଣ, ମୃତ୍ତିକା କ୍ଷୟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ, ଯେମିତିକି ବୃଷ୍ଟିପାତ, ଜଳପ୍ରବାହ, ପବନ, ସମୁଦ୍ର ତରଙ୍ଗ ଏବଂ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟର ପ୍ରକାରଭେଦ, ଗର୍ତ୍ତ କ୍ଷୟ, ଭାରତରେ ମୃତ୍ତିକା କ୍ଷୟ ସମ୍ବନ୍ଧରେ ଏକ ତଥ୍ୟ, ମୃତ୍ତିକା କ୍ଷୟର କୁପ୍ରଭାବ, ମୃତ୍ତିକା ସଂରକ୍ଷଣ ନିମିତ୍ତ କ୍ଷୁଦ୍ର ପଦକ୍ଷେପ ଏବଂ ବୃହତ୍ ପଦକ୍ଷେପ ବିଷୟରେ ପଢ଼ିବା। ଆମେ ଏବେ ପଢ଼ିବା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଉଛି ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟ ଭୂମି, ନଗରୀକରଣ, ପରିବହନ ବିକାଶ ଇତ୍ୟାଦି। ମୁଖ୍ୟତଃ ମୃତ୍ତିକା କ୍ଷୟ ବିଷୟରେ ଜାଣିବା। ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ଅର୍ଥାତ୍ ମୃତ୍ତିକାର କ୍ଷୟକୁ ମୃତ୍ତିକା କ୍ଷୟ କୁହାଯାଏ। ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ ମୃତ୍ତିକା କ୍ଷୟ କୁହାଯାଏ। ଭାରତର ସମୁଦାୟ ଆୟତନର ଶତକଡ଼ା 21% ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ ପୃଥିବୀରେ ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ଭାରତରେ ମଧ୍ୟ ମୃତ୍ତିକା କ୍ଷୟ ବହୁ ପରିମାଣରେ ହୋଇଥାଏ। ଏହି ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ବିଷୟରେ ପଢ଼ିବା। ଭାରତରେ ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ହେଲା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ପ୍ରାକୃତିକ ପ୍ରକ୍ରିୟା, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ ଆଦି ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ଏହି ମୃତ୍ତିକା କ୍ଷୟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ବୃଷ୍ଟିପାତ। ଅତ୍ୟଧିକ ବୃଷ୍ଟିପାତ ବା ଅତିବୃଷ୍ଟିପାତ ବୃଷ୍ଟିବହୁଳ ଅଞ୍ଚଳରେ ସାଧାରଣତଃ ବୃଷ୍ଟିପାତ ଜନିତ ମୃତ୍ତିକା କ୍ଷୟ ହୋଇଥାଏ। ହିମାଳୟ ପାର୍ବତ୍ୟାଞ୍ଚଳର ଦକ୍ଷିଣ ପାର୍ଶ୍ୱ ବା ପାଦଦେଶୀୟ ହିମାଳୟ, ଆସାମ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଥିବା ପୂର୍ବ ଘାଟ ଓ ପଶ୍ଚିମ ଘାଟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ମୃତ୍ତିକା କ୍ଷୟ ଘଟିଥାଏ। ଏହି ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ର ଉର୍ବର ମୃତ୍ତିକା କ୍ଷୟ ହୋଇଥାଏ। ଏହାପରେ ପଢ଼ିବା ଜଳପ୍ରବାହ। ଜଳପ୍ରବାହ ଜନିତ ଭାରତର ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଆଦି ରାଜ୍ୟରେ ବହୁ ପରିମାଣରେ ମୃତ୍ତିକା କ୍ଷୟ ଘଟିଥାଏ। ଏହି ରାଜ୍ୟଗୁଡ଼ିକୁ ଆମେ ମ୍ୟାପରେ ଟିକେ ଦେଖିନେବା। ଦେଖ ପିଲାମାନେ,
जल प्रवाह जो मृत्तिका क्षय घटी था तुमर उत्तर प्रदेश, बिहार, महाराष्ट्र, मध्य प्रदेश, कर्नाटक, आंध्र प्रदेश एवं तमिलनाडु राज्य जल प्रवाह जो मृत्तिका क्षय घटी था। एबे देखिबा जल प्रवाह द्वारा मृत्तिका क्षयर प्रकार भेद। जल प्रवाह द्वारा तीन प्रकार मृत्तिका क्षय होता है। पृष्ठ मृत्तिका क्षय होता है, पार्वत्यांचल मृत्तिका क्षय होता है, उभय पार्वत्यांचल एवं आर्द्रभूमि क्षय होता है मृत्तिका। प्रथमे देखिबा प्रत्येक स्थान रे हेउथिबा पृष्ठ मृत्तिका क्षय, द्वितीय पार्वत्य भूमि हेउथिबा अंगुली आकृतिर धारा क्षय, तृतीय है पहाड़ तीख अंचल और आर्द्रभूमि हेउथिबा गर्त क्षय। देख पृष्ठ मृत्तिका क्षय आम के अंचल होता है किपरि समस्त अंचल जमीक कृषि भूमि, अरण्य भूमि अर्थात अरण्य शून्य अंचल जो अरण्य नष्ट हो जाइए, नदी क्षयित अर्थात नदी उपत्यका अंचल नदी द्वारा मृत्तिका क्षय होता है, समुद्र उपकूलवर्ती अंचल बा बेलाभूमि, खनि खनन करा जाउथिबा खनि अंचल एवं पार्वत्य अंचल गुड़िकर पृष्ठ मृत्तिका क्षय होता है। यहाँ देखिबा अंगुली आकृतिर धारा क्षय पार्वत्य अंचल। देख पार्वत्य अंचल पथुरिया मृत्तिका जल प्रवाह जो जलधारा अंगुली आकृतिर मृत्तिका क्षय करें, तेणु पार्वत्य अंचल अंगुली आकृतिर धारा क्षय होता है। तापर देखिबा गर्त क्षय जहाँकि पहाड़ तीख अंचल और आर्द्रभूमि होता है। पहाड़ तीख अंचल गर्त क्षय होता है, सेपरी आर्द्रभूमि गर्त क्षय होता है। यहाँ पर आमे पढ़िबा ए गर्त क्षय गर्त क्षय द्वारा दुर्गम भूमि बा नदी क्षयित उच्चाबच्चा भूमि सृष्टि होता है। एही पंजाब हरियाणा रे एही प्रकार दुर्गम भूमि को चोष कहा जाए। मध्य प्रदेश, राजस्थान, उत्तर प्रदेश रो चंबल उपत्यकार मध्य एही प्रकार दुर्गम भूमि देखा जाए। यहाँ पर पढ़िबा पवन द्वारा मृत्तिका क्षय। गतिशील वायु जहाँ को हमें पवन बोले कहते तार क्षयकारी शक्ति थाए। एक पवन जो भारत शुष्क और अर्धशुष्क अंचल मृत्तिका क्षय होता है। देख भारत उत्तर पश्चिमांचल स्वल्प वृष्टिपात पाउथिबा शुष्क और अर्धशुष्क जलवायु रे पवन द्वारा मृत्तिका क्षय घटी थाए। एही प्रकार मृत्तिका क्षय राजस्थान, गुजरात, पंजाब, हरियाणा, मध्य प्रदेश आदि राज्य रे वृक्षलतार स्वल्पता जो घटी था। देख तुमर राजस्थान, गुजरात, पंजाब, हरियाणा, मध्य प्रदेश जहाँकि वृक्षलतार स्वल्पता एवं पवन द्वारा मृत्तिका क्षय घटी था। मैपटे देख पवन द्वारा मृत्तिका क्षय घटी था। तुमर राजस्थान, हरियाणा, पंजाब, गुजरात एवं मध्य प्रदेश
आदि राज्य में पवन द्वारा मृत्तिका क्षय घटे। एबे पढ़िबा समुद्र उपकूलवर्ती अंचल हेउथिबा जुआर बा समुद्र तरंग द्वारा मृत्तिका क्षय। पढ़िबा समुद्र तरंग। समुद्र जुआर जुगु तरंग द्वारा उपकूलवर्ती समतल अंचल मृत्तिका क्षय होता है। भारत में ओडिशा उपकूल केरल उपकूल सर्वाधिक बेलाभूमि क्षय होता है। देख ओडिशा उपकूल जार दैर्घ्य 480 किलोमीटर एठारे बहु परिमाण रे बेलाभूमि क्षय होता है। सेपरी केरल उपकूल जार दैर्घ्य 580 किलोमीटर एठारे मध्य बेलाभूमि क्षय होता है समुद्र तरंग जुआर जुगु। एबे पढ़िबा भारत में मृत्तिका क्षय संबंध रे एक तथ्य। भारत में सर्वाधिक मृत्तिका क्षय होथिबा राज्य है राजस्थान। अधिक मृत्तिका क्षय होथिबा राज्य है मध्य प्रदेश, महाराष्ट्र, उत्तर प्रदेश, गुजरात, आंध्र प्रदेश और कर्नाटक। मध्यम धरण मृत्तिका क्षय राज्यटी ओडिशा एवं सबुठार कम बा सर्वनिम्न मृत्तिका क्षय होथिबा राज्य है अरुणाचल प्रदेश और पंजाब। देख सबुठार कम मृत्तिका क्षय होथिबा राज्य है तुमर पंजाब एवं अरुणाचल प्रदेश एवं सबुठार अधिक मृत्तिका क्षय होथिबा राज्य है तुमर राजस्थान एवं मध्यम धरणर मृत्तिका क्षय होथिबा राज्य है ओडिशा। सर्वाधिक मृत्तिका क्षय होथिबा राज्य है राजस्थान एवं अधिक मृत्तिका क्षय होथिबा राज्य गुड़िक हेले यथाक्रमे उत्तर प्रदेश, मध्य प्रदेश, गुजरात, महाराष्ट्र, कर्नाटक एवं आंध्र प्रदेश। एगुड़ी टिके मैप रे देखि नबा। देख राजस्थान रे सर्वाधिक मृत्तिका क्षय होता है एवं सर्वनिम्न मृत्तिका क्षय होता है पंजाब एवं अरुणाचल प्रदेश एवं अधिक मृत्तिका क्षय होता है उत्तर प्रदेश, मध्य प्रदेश, महाराष्ट्र, आंध्र प्रदेश एवं कर्नाटक रे एवं तुमर मध्यम धरण मृत्तिका क्षय होता है ओडिशा राज्य रे। मृत्तिका क्षयर कुप्रभाव समग्र मानव जाति को समस्यार सम्मुखीन होगा पड़ता है। भारत में मृत्तिका क्षय एक प्रधान कारण। मृत्तिका क्षयर कुप्रभाव विषय पढ़ा। मृत्तिका क्षय जो भूमिर उर्वरता ह्रास पाए, फल उत्पादन ह्रास पाए, खनिज पदार्थ क्रमशः ह्रास पाए, भूगर्भ जलर शीर्ष बिंदु निम्नाभिमुखी हुए, बन्या और मरुड़ी प्रकोप वृद्धि पाए, पटुमाटी और बाली नदी शଯ୍यार जमा हेबा द्वारा नदी शଯ୍यार उच्चता वृद्धि पाए। मृत्तिका क्षय विभिन्न दिगरु देशर तथा राज्यर प्रगति को व्याहत करता है। अपराध और असामाजिक कार्यकलाप वृद्धि पाए। तेणु यही मृत्तिका संबल अति मूल्यवान प्राकृतिक संबल जहाँकि क्षयशील किंतु नवीकरण योग्य। तार मितव्ययता अर्थात तार व्यवहार रे जत्नशीलता नितांत आवश्यक। तुम मैंने जानिछ संबलर सजत्न विनियोग को संबल संरक्षण कहुए। सेपरी मृत्तिका संबलर विनियोग जत्नर सहित हेले
ତାହାକୁ ଆମେ ମୃତ୍ତିକା ସଂରକ୍ଷଣ କହିଥାନ୍ତି। ପଢ଼ିବା ମୃତ୍ତିକା ସଂରକ୍ଷଣ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ବୃଦ୍ଧି କରାଯାଇପାରିବ। ମାତ୍ର ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲେ ବା କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି ହେବା ପାଇଁ ଦୀର୍ଘ ସମୟ ଲାଗିଥାଏ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ବ୍ୟବହାର ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଏହି ନବୀକରଣ ଯୋଗ୍ୟ କ୍ଷୟଶୀଳ ସମ୍ବଳର ବ୍ୟବହାର ଯତ୍ନର ସହିତ ହେବା ଉଚିତ। ଏହାକୁ ମୃତ୍ତିକା ସଂରକ୍ଷଣ କୁହାଯାଏ, ଯାହା ଫଳରେ ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ ହେବା ସଙ୍ଗେ ଆଗାମୀ ବଂଶଧରମାନଙ୍କ ପାଇଁ ମୃତ୍ତିକା ବ୍ୟବହାର ଉପଯୋଗୀ ହୋଇପାରିବ। ସେଥିପାଇଁ ସରକାରୀ ସ୍ତରରେ ଓ ବ୍ୟକ୍ତିଗତ ବା ସ୍ଥାନୀୟ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ ନିଆଯାଉଛି। ସରକାରୀ ସ୍ତରରେ ବୃହତ୍ ବ୍ୟୟବହୁଳ ପଦକ୍ଷେପ ନିଆଯାଉଛି। ଏବେ ପଢ଼ିବା କ୍ଷୁଦ୍ର ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ହେଲା, 1ରେ ପତିତ ଭୂମିରେ ପୁନଃ ବନୀକରଣ। ପତିତ ଭୂମି ଯାହା ବ୍ୟବହାର ଉପଯୋଗୀ ଭୂମି ନୁହେଁ, ସେ ପ୍ରକାର ଭୂମିରେ ପୁନଃ ବନୀକରଣ କରିବା। ପୁନଃ ବନୀକରଣ ଜାଣିଛ ପିଲାମାନେ? ଅର୍ଥାତ୍ ଯେଉଁ ଅଞ୍ଚଳରେ ଅରଣ୍ୟକୁ ସଫା କରାଯାଇଛି, ଅରଣ୍ୟକୁ କଟାଯାଇଛି, ସେ ଅଞ୍ଚଳରେ ପୁନର୍ବାର ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ପୁନଃ ବନୀକରଣ କୁହାଯାଏ। ତେଣୁ ବ୍ୟବହାର ଅନୁପଯୋଗୀ ଭୂମିରେ ପୁନର୍ବାର ବୃକ୍ଷରୋପଣ କରି ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା। ପାର୍ବତ୍ୟର ଢାଲୁ ଅଞ୍ଚଳରେ ବିସ୍ତୀର୍ଣ୍ଣ କର୍ଷଣ ନ କରି ରୈଖିକ କର୍ଷଣ କରିବା ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। କ୍ଷୟରୁଦ୍ଧକାରୀ ଶକ୍ତ ତୃଣ, ବୁଦା, ବୃକ୍ଷ ବା ଉଦ୍ଭିଦ ରୋପଣ କରିବା, ଯାହାଫଳରେ ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ଅତ୍ୟଧିକ ପଶୁଚାରଣକୁ ରୋକିବା। ପଶୁଚାରଣ ମୃତ୍ତିକା କ୍ଷୟର ଅନ୍ୟ ଏକ କାରଣ ହୋଇଥାଏ। ପଶୁମାନଙ୍କର ଅବାଧ ବିଚରଣ ଫଳରେ ସେମାନଙ୍କର ପଦାଘାତରେ ବା ଶକ୍ତ ଟାପୁ ବା ଖୁରାର ଆଘାତରେ ମୃତ୍ତିକା କ୍ଷୟ ହୋଇଥାଏ। ତେଣୁ ପଶୁଚାରଣକୁ ନିୟମିତ କରିବା ବା ନିୟନ୍ତ୍ରିତ କରିବା ଉଚିତ। ବାୟୁ ପ୍ରବାହକୁ ରୋକିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା। ବାୟୁ ପ୍ରବାହ ପବନ ମୃତ୍ତିକା କ୍ଷୟର ଏକ କାରକ। ତେଣୁ ପବନ ବା ବାୟୁ ପ୍ରବାହକୁ ରୋକିବା ପାଇଁ ବୃକ୍ଷର ଏକ ଆବାସ ବଳୟ ବନ୍ଧ ସୃଷ୍ଟି କରିବା ଉଚିତ। ସ୍ଥାନାନ୍ତରିତ କୃଷି ବା ପୋଡୁ ଚାଷକୁ ପ୍ରୋତ୍ସାହନ ନ ଦେବା। ସ୍ଥାନାନ୍ତରିତ କୃଷି ଏହା ସାଧାରଣତଃ ପାର୍ବତ୍ୟ ଅଞ୍ଚଳରେ କରାଯାଇଥାଏ। ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଆଦିମ ଅଧିବାସୀମାନେ ପଥୁରିଆ ଅଳ୍ପ ଗଭୀରତା ବିଶିଷ୍ଟ ମୃତ୍ତିକାରେ କୃଷି କାର୍ଯ୍ୟ କିଛି ଦିନ କରିବା ପରେ ସେଠାକାର ମୃତ୍ତିକା ଉର୍ବରତା ଶୂନ୍ୟ ହେବା ପରେ ସେମାନେ ଅନ୍ୟତ୍ର ଚାଲିଯାଆନ୍ତି ଏବଂ ସେଠାରେ ପୁନର୍ବାର କୃଷି କାର୍ଯ୍ୟ ସେହିପରି କରନ୍ତି। ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ, କାରଣ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥାନ୍ତି। ପୋଡୁ ଚାଷ ହେଲା ସେ ପାହାଡ଼ିଆ ଅଞ୍ଚଳର ଆଦିମ ଅଧିବାସୀମାନେ ପଥରିଆ ମୃତ୍ତିକାରେ ଅଳ୍ପ ଗଭୀରତା ବିଶିଷ୍ଟ ମୃତ୍ତିକାରେ ଉର୍ବରତା ବୃଦ୍ଧି ପାଇଁ ସେମାନେ ଜଙ୍ଗଲକୁ କାଟି ପୋଡ଼ି ଦିଅନ୍ତି। ପାଉଁଶ ଗଦା ହେବା ଫଳରେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ସେମାନେ ସେଠାରେ କୃଷି କାର୍ଯ୍ୟ କରନ୍ତି ଏବଂ ସେଠାରେ ମୃତ୍ତିକା ଉର୍ବରତା ଶୂନ୍ୟ ହେଲେ ସେମାନେ ପାଖ ଅରଣ୍ୟକୁ ସେମିତି କାଟି ପୋଡ଼ି ଦିଅନ୍ତି ଏବଂ ସେଠାରେ ସେହିପରି କୃଷି କାର୍ଯ୍ୟ କରନ୍ତି। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି ବା ପୋଡୁ ଚାଷ ବୋଲି କୁହାଯାଏ। ଏବେ ପଢ଼ିବା ବିଭିନ୍ନ ସରକାରୀ ସ୍ତରରେ
ନିଆଯାଉଥିବା ବ୍ୟୟବହୁଳ ବୃହତ୍ ପଦକ୍ଷେପ ଗୁଡ଼ିକ ବିଷୟରେ ପଢ଼ିବା। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀକ୍ଷୟିତ ଭୂମିକୁ କୃଷି ଓ ଶିଳ୍ପ ନିମିତ୍ତ ବ୍ୟବହାର କରିବା। ନଦୀକ୍ଷୟିତ ଭୂମି ଓ ଦୁର୍ଗମ ଭୂମି ଏହା ସାଧାରଣତଃ କୃଷି ଉପଯୋଗୀ ବା ଶିଳ୍ପ ଉପଯୋଗୀ ହୋଇନଥାଏ। ତେଣୁ ସେ ପ୍ରକାର ଅଞ୍ଚଳରେ କୃଷି ବା ଶିଳ୍ପ ସ୍ଥାପନ ବ୍ୟୟବହୁଳ ହୋଇଥାଏ। ସେଥିପାଇଁ ବିଭିନ୍ନ ସରକାରୀ ବା ବେସରକାରୀ ସଂସ୍ଥା ଠାରୁ ଅର୍ଥ ସାହାଯ୍ୟ ନିଆଯାଇ ଏ ପ୍ରକାର ଭୂମିରେ କୃଷି ଓ ଶିଳ୍ପ ସ୍ଥାପନ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଫଳରେ ମୃତ୍ତିକାକୁ ସଂରକ୍ଷଣ କରାଯାଇପାରିବ। ଦ୍ୱିତୀୟରେ ଆସିଲା ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବା। ପୁନଃ ବନୀକରଣ ତୁମେମାନେ ଜାଣିଛ ଏବଂ ପଶୁଚାରଣ କିପରି ମୃତ୍ତିକା କ୍ଷୟର କାରଣ ହୋଇଥାଏ ତାହା ମଧ୍ୟ ଜାଣିଛ। ତେଣୁ ଏସବୁକୁ ରୋକିବା, ପଶୁଚାରଣକୁ ରୋକିବା ପାଇଁ ଏବଂ ପୁନଃ ବନୀକରଣକୁ କରିବା ପାଇଁ ସରକାର ସ୍ତରରେ ଆଇନ ପ୍ରଣୟନ କରିବା ଉଚିତ। ବୁନ୍ଦା ଜଳସେଚନ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକିବା। ବୁନ୍ଦା ଜଳସେଚନ ତୁମର ଜଳ ପ୍ରବାହ ଦ୍ୱାରା ଜଳ ସେଚନ ନ କରାଯାଇ ବୁନ୍ଦା ଜଳସେଚନ ଅର୍ଥାତ୍ ପାଇପ୍ ସାହାଯ୍ୟରେ ଜଳକୁ ଉଦ୍ଭିଦର ମୂଳ ସହିତ ପାଇପ୍ ସଂଯୋଗ କରାଯାଇଥାଏ। ସେଠାରେ ଜଳ ସମୟ ବ୍ୟବଧାନରେ କେତେ ମିନିଟ୍ ବ୍ୟବଧାନରେ ଜଳ ବୁନ୍ଦା ବୁନ୍ଦା ହୋଇ ବୃକ୍ଷ ମୂଳରେ ପଡ଼ିବା ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ବନ୍ୟା ମୃତ୍ତିକା କ୍ଷୟର ଏକ କାରଣ। ବନ୍ୟା ନିୟନ୍ତ୍ରଣ କରିବା ଦ୍ୱାରା ମୃତ୍ତିକା କ୍ଷୟକୁ ମଧ୍ୟ ରୋକାଯାଇପାରିବ। ତେଣୁ ନଦୀ ଶଯ୍ୟାରେ ବନ୍ଧ ଏବଂ ଜଳଭଣ୍ଡାର ସୃଷ୍ଟି କରିବା ଉଚିତ। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିବା। ଆଜିର ବୃହତ୍ ପଦକ୍ଷେପ ଗୁଡ଼ିକ ବିଷୟରେ ଜାଣିଲ, କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ବିଷୟରେ ଜାଣିଲ, ମୃତ୍ତିକା ସଂରକ୍ଷଣ ମଧ୍ୟ ଜାଣିଲ। ତେଣୁ ଏବଂ ଭାରତରେ ମୃତ୍ତିକା କ୍ଷୟର ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ଜାଣିଲ। ପିଲାମାନେ ଆଜିର ଶିକ୍ଷାଦାନକୁ ଏଇଠାରେ ରଖିବା। ତୁମମାନଙ୍କୁ କ୍ୱେଶ୍ଚନ ଗୁଡ଼ିକ ଦିଆଯିବ, ସେଗୁଡ଼ିକ ନୋଟ୍ କରିବ ଏବଂ ତୁମର ଟେକ୍ସଟ ବୁକ୍ରେ ଶେଷରେ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକୁ ମଧ୍ୟ ତୁମର ଅଭ୍ୟାସ ନୋଟ୍ରେ କରିବ ଏବଂ ତୁମର କ୍ଲାସ୍ ଜିଓଗ୍ରାଫି ଟିଚରଙ୍କ ସହିତ ଯୋଗାଯୋଗ କରିବ। ଆଜିର ଶିକ୍ଷାଦାନକୁ ଏଇଠି ରଖିବା।